ଜୟ ଜଗନ୍ନାଥ। ବହୁତ ବଡ଼ କରେଣ୍ଟ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ଅମିତ ଶାହାଙ୍କର ରେକର୍ଡ, ଲାଲକୃଷ୍ଣ ଆଡଭାନୀଙ୍କ ରେକର୍ଡ ଭାଙ୍ଗିଛନ୍ତି ଆମର ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ପୂର୍ଣ୍ଣ ଡିଟେଲ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଅଗଷ୍ଟ 6 2025ରେ ଅମିତ ଶାହା ଏକ ପ୍ରମୁଖ ରାଜନୈତିକ ମାଇଲଖୁଣ୍ଟ ଅତିକ୍ରମ କରି ଭାରତର ଦୀର୍ଘତମ ସେବା କରୁଥିବା ଗୃହମନ୍ତ୍ରୀ ହୋଇଥିଲେ। ଗୃହମନ୍ତ୍ରୀ ରୂପେ ଅମିତ ଶାହାଙ୍କର କାର୍ଯ୍ୟକାଳ ତାଙ୍କୁ ପୂର୍ବମାନଙ୍କଠାରୁ ଅଧିକ ସ୍ଥାନିତ କରେ। ତାଙ୍କର ସାହସିକ ନିଷ୍ପତ୍ତି ପାଇଁ ଅମିତ ଶାହା ଜଣାଶୁଣା। ଶାହାଙ୍କ କାର୍ଯ୍ୟାଳୟରେ ରହିବା ଦେଶର ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିବା ସମୟରେ ନିର୍ଣ୍ଣାୟକ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ରାଜନୈତିକ ଏକକୀକରଣର ଏକ ସମୟ ପ୍ରତିଫଳିତ କରେ। ଗୃହମନ୍ତ୍ରୀ ଅମିତ ଶାହାଙ୍କର କାର୍ଯ୍ୟକାଳ ସମୟରେ ନିଆଯାଇଥିବା ବଡ଼ ବଡ଼ ପଦକ୍ଷେପ ବିଷୟରେ ଜାଣିବା। ଅମିତ ଶାହାଙ୍କର କାର୍ଯ୍ୟକାଳ ସମୟରେ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର, ଆର୍ଟିକିଲ 370 ଉଠାଯାଇଛି। ନାଗରିକତ୍ୱ ସଂଶୋଧନ ଅଧିନିୟମ, ମାଓବାଦୀ ବିଦ୍ରୋହକୁ ଦମନ କରିବା ଏବଂ ଅପରାଧିକ ଆଇନ ସଂସ୍କାର ପ୍ରଣୟନ ଭଳି ପ୍ରମୁଖ ବିକାଶ ଦେଖିବାକୁ ମିଳିଛି। ଏହି କାର୍ଯ୍ୟଗୁଡ଼ିକ ତାଙ୍କୁ ଗୃହ ମନ୍ତ୍ରାଳୟର ପୋର୍ଟଫୋଲିଓ ଧରି ରଖିବାରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଣତ କରିଛି। ଏବେ ଆମର ଗୃହ ମନ୍ତ୍ରାଳୟ, ହୋମ୍ ମିନିଷ୍ଟ୍ରିର ମହତ୍ତ୍ୱ ବିଷୟରେ ଜାଣିବା। ଗୃହ ମନ୍ତ୍ରାଳୟ ଭାରତ ସରକାରଙ୍କର ସବୁଠାରୁ ଶକ୍ତିଶାଳୀ ପୋର୍ଟଫୋଲିଓ ମଧ୍ୟରୁ ଅନ୍ୟତମ। ଆଭ୍ୟନ୍ତରୀଣ ନିରାପତ୍ତା, ସାଧାରଣ ଶୃଙ୍ଖଳା ବଜାଇ ରଖିବା ଏବଂ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ତଦାରଖ କରିବା ସହିତ ଗୃହମନ୍ତ୍ରୀଙ୍କ ଭୂମିକା ଜାତୀୟ ଶାସନ ପାଇଁ କେନ୍ଦ୍ର ଅଟେ। ମନେ ରଖିବେ, ଏଇ ସବୁ ପଏଣ୍ଟ ଗୁଡ଼ାକ ଆମର ଗୃହ ମନ୍ତ୍ରାଳୟର ମହତ୍ତ୍ୱ। ବର୍ଷ ବର୍ଷ ଧରି ଯେଉଁମାନେ ଏହି ପଦବୀରେ ରହିଥାନ୍ତି, ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିଥାନ୍ତି, ସାମ୍ପ୍ରଦାୟିକ ଅଶାନ୍ତି ଏବଂ ସୀମା ପ୍ରସଙ୍ଗଠୁ ଆରମ୍ଭ କରି ସାମ୍ବିଧାନିକ ପରିବର୍ତ୍ତନ ଏବଂ ବିଦ୍ରୋହ ବିରୋଧୀ କାର୍ଯ୍ୟ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଗୁଡ଼ିକ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ଯଦି ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରନ୍ତି, ଅମିତ ଶାହା ଏହିସବୁ ଚ୍ୟାଲେଞ୍ଜର ମୁକାବିଲା କରିଛନ୍ତି। ଏହି ଭୂମିକାରେ ଦୀର୍ଘ ସମୟ ଧରି କାର୍ଯ୍ୟ କରିବା କେବଳ ରାଜନୈତିକ ସ୍ଥିରତା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ଏବଂ ଶାସକ ଦଳର ବିଶ୍ୱାସକୁ ମଧ୍ୟ ସଂକେତ ଦେଇଥାଏ। ଏବେ ଆମେ ଅମିତ ଶାହା ଲାଲକୃଷ୍ଣ ଆଡଭାନୀଙ୍କର ଯେଉଁ ରେକର୍ଡ ଭାଙ୍ଗିଛନ୍ତି ତା ବିଷୟରେ ଜାଣିବା, ଆଉ ଭାରତର ଟପ୍ 5 ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀଙ୍କ ବିଷୟରେ ଜାଣିବା, ଯିଏ ସବୁଠାରୁ ଅଧିକ ଦିନ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ 1 ନମ୍ବରରେ ଅମିତ ଶାହା, ଯିଏକି ମେ 30 2019ରେ ଆମର ଗୃହମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସେ 2258ରୁ ଅଧିକ ଦିନ ଶାସନ କରୁଛନ୍ତି ଗୃହମନ୍ତ୍ରୀ ରୂପେ। ଆଉ ୟା ପୂର୍ବରୁ ଏହି ରେକର୍ଡ ଲାଲକୃଷ୍ଣ ଆଡଭାନୀଙ୍କ ନାମରେ ଥିଲା। ଲାଲକୃଷ୍ଣ ଆଡଭାନୀ, ଯିଏକି ମାର୍ଚ୍ଚ 19 1998 ମସିହାରେ ଭାରତର ଗୃହମନ୍ତ୍ରୀ ରୂପେ ଶପଥ ନେଇଥିଲେ। ମେ 22 2004 ପର୍ଯ୍ୟନ୍ତ ଲାଲକୃଷ୍ଣ ଆଡଭାନୀ ଭାରତର ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ସେ 2256 ଦିନ ପର୍ଯ୍ୟନ୍ତ ଭାରତର ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ତାଙ୍କର ଏହି ରେକର୍ଡକୁ ବର୍ତ୍ତମାନ ଅମିତ ଶାହା ଭାଙ୍ଗିଛନ୍ତି। 3 ନମ୍ବରରେ ଗୋବିନ୍ଦ ବଲ୍ଲଭ ପନ୍ଥ, ଯିଏକି ଜାନୁଆରୀ 10 1955 ମସିହାରେ ଗୃହମନ୍ତ୍ରୀ ରୂପେ ଶପଥ ନେଇଥିଲେ। ମାର୍ଚ୍ଚ 1961 ମସିହାରେ ରିଟାୟାର୍ଡ ନେଇଥିଲେ। ପାଖାପାଖି 6 ବର୍ଷ ପର୍ଯ୍ୟନ୍ତ ଆମର ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। 4 ନମ୍ବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 15 ଅଗଷ୍ଟ 1947 ମସିହାରେ ଆମର ପ୍ରଥମ ଗୃହମନ୍ତ୍ରୀ ରୂପେ ଶପଥ ନେଇଥିଲେ ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଡିସେମ୍ବର 12 1950 ପର୍ଯ୍ୟନ୍ତ ଆମର ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ଆପଣମାନେ ନ୍ୟୁଜ୍ରେ ବହୁତ ଜାଗାରେ କଣ୍ଟ୍ରୋଭର୍ସି ନ୍ୟୁଜ୍ ଗୋଟେ ଶୁଣିଥିବେ, ଆମର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କାହିଁକି ହୋଇନଥିଲେ। ତ ଏଇ ଡାଉଟଟା କ୍ଲିଅର କରିଦେଉଛି। ଏଇଟା ବଡ଼ ପଏଣ୍ଟ, ଆପଣ ଆୱାରନେସ୍ ରଖିବା ଦରକାର ପଲିଟିକାଲ ସାଇନ୍ସ ଉପରେ। ଦେଶର ପ୍ରଥମ ସାଧାରଣ ନିର୍ବାଚନ 1951-52 ମସିହାରେ ହୋଇଥିଲା, ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦେହାନ୍ତ 15 ଡିସେମ୍ବର 1950 ମସିହାରେ ହୋଇଥିଲା। ଆମର ପ୍ରଥମ ସାଧାରଣ ନିର୍ବାଚନ ପୂର୍ବରୁ ଆଇରନ୍ ମ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦେହାନ୍ତ ହୋଇଥିଲା। ଏଇ ପଏଣ୍ଟଟା ବି ମନେ ରଖିବେ। 5 ନମ୍ବରରେ ରହିଲେ ୟଶବନ୍ତ ରାଓ ଚୌହାନ, ଯିଏକି ନଭେମ୍ବର 14 1966ରୁ ଜୁନ୍ 1970 ପର୍ଯ୍ୟନ୍ତ ଗୃହମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ, ପ୍ରାୟ 3.5 ବର୍ଷ। ଠିକ୍ ଅଛି, ମନେ ରଖିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତର ଲଙ୍ଗେଷ୍ଟ ସର୍ଭିଂ ହୋମ୍ ମିନିଷ୍ଟରଙ୍କ ବିଷୟରେ କହିଲି, ଆଉ ଅମିତ ଶାହାଙ୍କର ରେକର୍ଡ ବିଷୟରେ କହିଲି। ସାଙ୍ଗମାନେ, ଏଇ ପଏଣ୍ଟଟା ମନେ ରଖିବେ। କରେଣ୍ଟ ଆଫେୟାର୍ସର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଆପଣଙ୍କ ଏକ୍ଜାମରେ ପଚରା ଯିବାର ବହୁତ ସମ୍ଭାବନା ଅଛି। ହୋମ୍ ମିନିଷ୍ଟର ଅମିତ ଶାହାଙ୍କ ଉପରେ ଆଜିର ଏଇ କରେଣ୍ଟ ଟପିକ୍ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କର ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବେ। ଏଇଟା ଗୋଟେ ପଲିଟିକାଲ ସାଇନ୍ସ ଆୱାରନେସ୍ ଭିଡ଼ିଓ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।